এই এই শুনছ না ଆଜି ପରା ସଣ୍ଡେ ଶୋଇଛ କ'ଣ ଯେ ଜାଣିବ ନା ଆଜି ଟିକେ ଚିକେନ୍ ଫିକେନ୍ ଟିକେ ଆଣିଦିଅ। ସବୁବେଳେ କ'ଣ ଚିକେନ୍ ଫିକେନ୍ ଖାଇବ ମ? ସଣ୍ଡେ ହେଉ ୟା ମଣ୍ଡେ ରୋଜ ଖାଅ ଅଣ୍ଡେ। ଅଣ୍ଡା ଆଣିବିନି ମିଛରେ କହିଦେଲି। ସଣ୍ଡେ ହଲିଡେ। ସ୍ୱାମୀଙ୍କର ଆଜି ମୋ ପାଇଁ ଆଇଁଷ ଆଣିବା ତାଙ୍କ ପାଇଁ ଏତେ ମହଙ୍ଗା ପଡ଼ିବ ସିଏ ଜାଣିନଥିଲେ। ୱେଲକମ୍ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ନିଉ ବ୍ଲଗ୍କୁ ୱେଲକମ୍। ଅଣ୍ଡା ସିନା ଆଣିଲେଣି କିନ୍ତୁ ମୁଁ ଯୁଗାଡ଼ୁ ଅଣ୍ଡା ରେଡ଼ି କରିକି ରୋଷେଇ ପାଇଁ ଲାଗି ପଡ଼ିଥିଲି। ଆଇଁଷ ନ ଖାଇଲେ ହେବ, ଆଜି ପରା ସଣ୍ଡେ। ସେଥିପାଇଁ ଅଣ୍ଡାକୁ ସିଝେଇ ଆଳୁକୁ ସିଝେଇ ଦେଲି ଯେମିତି ଇନଷ୍ଟାଣ୍ଟଲି ହେଇଯିବ ଆଉ ଜଲ୍ଦି ହେଇଯିବ। ଅଣ୍ଡା ଆଳୁକୁ ସିଝେଇ ସାରିଲା ପରେ ତାକୁ ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଟିକେ ଫ୍ରାଏ କରିଦେଲି। ତାପରେ ସବୁ ମସଲା ତ ଦେଖିଲି ନଥିଲା, ଯେକୌଣସି ମସଲା ଥାଉ ଆପଣଙ୍କ ପାଖରେ ସବୁ ପକାଇକି କରିଦେବେ। ଯେହେତୁ ଆଇଁଷ ପାଣି ସବୁ ପଳେଇବ ଭିତରକୁ, ମାନେ ହଜମ ହେଇଯିବ। କିଛି ଖରାପ ଭାବିବେନି, ସେ ଦେଖିଲା ବେଳକୁ ଲାଇନ୍ଟା ପଳେଇଲା। ଆଜି ଲାଇନ୍ ବି ମୋ ସାଥ୍ ଦେଲାନି, ସେଥିପାଇଁ ତାକୁ ବି ମୁଁ ହାର ମାରିଲିନି। ଅଦା ରସୁଣ କୋଟି କାଟି ପିଆଜ ପକେଇ କଢ଼େଇରେ ତାକୁ ଛେଚା ମସଲା ଦେଇକି କଷି କାଷି ବିଲାତି ବୋଝେ ଖଣ୍ଡେ ପକେଇଦେଲି। ଯାହା ସବୁ ବେଶୀ ମସଲା ଥିଲା ସେସବୁ ପକେଇ ଦେଇକି ସବୁ ଘଣ୍ଟା ଘଣ୍ଟି କରିକି ଅଣ୍ଡା ଆଳୁକୁ ପକେଇକି ଟିକେ ସମୟ କଷି ଦେଇକି ପାଣି ଦେଇକି ଆମର ରେଡ଼ି କରିଦେଲି ଅଣ୍ଡା ଆଳୁ ଟମାଟୋ ଝୋଳ। ସେ ପୁଣି ମାତ୍ର 10 ମିନିଟ୍ରେ ହେଇଯିବ, ବେଶୀ ସମୟ ଲାଗିବନି, କିନ୍ତୁ ଟେଷ୍ଟ ପୁରା ନମ୍ବର ୱାନ୍। ଯେଉଁଦିନ କିଛି ଘରେ ନଥିବ ଏମିତିଆ କରିଦେବେ, ପୁରା ଟେଷ୍ଟ ପୁରା ନଙ୍ଘା ହେଇଗଲା। ସ୍ୱାମୀ ତ ଅଣ୍ଡା ଖାଇବେନି, କ'ଣ କରିବେ? କହିଦେଲେ ସିନା, କ'ଣ କରିବା? ତାଙ୍କୁ ନ ଦେଇକି ଟୋଟାଲି ଆମେ ଖାଇଦେଲୁ। ଏଠି ଦେଖୁନାହାନ୍ତି ରୋଷେଇ କରିବା ଭିତରେ ପିମ୍ପୁଡ଼ି ମାନେ ମୋର ସୁଜି ଥୁଆ ହେଇଥିଲା ତାକୁ ବୋହିକି ନେବାରେ ବ୍ୟସ୍ତ। ହଉ ଛାଡ଼ ସେ କଥା, ଆମର ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ରେଡ଼ି କରିଦେବା ଅଣ୍ଡା ଆଳୁ ଟମାଟୋ ଝୋଳ। ଦେଖିଲା ବେଳକୁ ଏଠି ଟେମ୍ପଟିଂ ଲାଗୁଛି ନା? ମୋ ପୁଅ ତ ଅଣ୍ଡାକୁ ଭାରି ଭଲ ପାଏ, ଦେଖୁନାହାନ୍ତି ଅଣ୍ଡା ଅଣ୍ଡା କହି କହୁଛି, ସେଥିରୁ ବି ଟିକେ ଛଡ଼େଇ ଖାଇଦେଲାଣି। ମୋର ତ ଏବେ ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବାକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେ। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟ ମାଧ୍ୟମରେ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ରହିଲି। ସାଙ୍ଗମାନେ ଇତି ତୁମର ରିଙ୍କି। ଜୟ ଜଗନ୍ନାଥ। ଭଲରେ ରୁହ, ଖୁସିରେ ରୁହ।